परवर्ती खबर पर नजर पकाइबा ब्रह्मपुर शहर को स्वच्छ रखिबा पई जिलापालंकर प्रयास राती 10:30 शहर विभिन्न स्थान बुली स्वच्छतार समीक्षा करिसंती जिलापाल विजय अमृता कोलांगे आउ एही समय रे दुकान आगरे अलिया आवर्जना पड़ीथिबा देखि दुकानी को 10,000 टंका जरिमाना लगाइछंती 6 जना दुकानी को 10,000 टंका लेखाई जरिमाना पड़ीछि जिलापालंक सह महानगर निगम रो कमिश्नर मध्य साही को साही बुली समीक्षा करथिले तबे संपर्क अधिक सूचना पे आम सहित फोन लाइन जोड़ी होइछन हम प्रतिनिधि कैलाश बेहरा कैलाश ब्रह्मपुर रे जिलापालंक समीक्षा को वर्तमान साधारण लोक माने केमती देखुछन केते वर्तमान सचेतन हेलेनी साधारण लोक माने यदि एते टंकारे फाइन वर्तमान पड़ी जो दुकानी मान को 10,000 टंकार देखो निश्चय सिंधा लोक मैंने निश्चय भाव सचेतन होते कारण यहाँ गोटे उदाहरण कारण पूर्व जो कथा 1,000-2,000 टाइम फाइन पका जाता कि जेहतु गत काली विलंबित पाखापाखि 10:30 समय जब कलेक्टर अचानक भाव ब्रह्मपुर विभिन्न साई रास्ता दर्शन करते परिदर्शन करने समय जब दुकान बाहर ओलिया पका जाए असंतुष्ट प्रकाश करते या सहित दुकान मानक छोट दुकान मानक 10,000 लेखाए मोट 60,000 टंकार जरिमाना करते आज जरिमाना पैठ करे जदि जो मैंने जरिमाना पैठ न करेंगे से विरुद्ध आईन अनुजाई कार्यानुषान ग्रहण कर तेज कह गए जब 10,000 टंका लेखे दुकान मानक जब जरिमाना पक जाती निश्चित भाव यहाँ गोटे स्वागत योग्य पदक्षेप समस्त सहरवासी यही प्रकार जिलापालंकर एभली पदक्षेप स्वागत करते जदि प्रयास जारी रही आगामी दिन निश्चित भाव ब्रह्मपुर सहर को एक स्वच्छ सुंदर सहर रूपे परिणत करें निश्चित भाव सहायक हे और जहाँफल जो लोक जेहेतु पूर्व अनेक प्रकार सचेतन करूँ जरिमाना आदाय कर पूर्व घर अनुषान गठ करता जो व्यावसायिक अनुषान को पूर्व सबुज और नील दबा दि जाइए से अलिया आवर्जना पकड़ा निमंत सेठे संग्रह करीएमसी जो रही स्वतंत्र गाड़ी तेरे जो मैंने बाहर एभली भाव अलिया पकोच निश्चित भाव से विरुद्ध में जरिमाना आदाय करता से ही प्रकार गत काल जरिमाना आदाय कर जरिमाना आज अनुष्ठान मानक जरिमाना पक आज पैठ करेंगे तबे कैलाश लोक मान तो सचेतन करा जाउछि एवं जो अधिकारी माने रहिछन्ति उच्चपदस्थ अधिकारी माने सेमान मध्य विभिन्न समय रे समीक्षा करूछन्ति किंतु वर्तमान देखिबे काली रात्रि जेमुल भाबरे जिलापालंक रे सरप्राइज विजिट कोटना गुड लोक मान को आउ टिके अवगत कराउछि परवर्ती समय रे आमे मध्य आशा करबा जे एभली भाबरे सरप्राइज विजिट करा जिवो एवं लोक मान को सचेतन करा जिवो हाँ देखो निश्चित भाव जेहेतु जिलापाल अच्छा ब्रह्मपुर महानगर निगम कमिशनर और वरिष्ठ अधिकारी मैंने गत काली विलंब 10 पाखापाखि 1 घंटा पर्यंत ब्रह्मपुर सहर विभिन्न स्थान को बुलुले और अलिया आवर्जना कथा कहता और अन्य पक्ष पलिथिन व्यवहार कर किसी दुकान मानक तागिद कर पलिथिन संपूर्ण रूप बेन अच्छी यहाँ व्यवहार न करेंगे परवर्त समय से विरोध में दृढ़ कार्यानुषान निश्चित भाव समस्त मध्य गोटे सचेतनता सृष्टि करने सहित जेहतु जरिमाना आदाय कर निश्चित भाव आम आशा रखा कि आगामी दिन में सहरवासी निश्चित भाव यही ब्रह्मपुर महानगर निम को पालन करेंगे और सहर को स्वच्छ स्वच्छता क्षेत्र में आगे ना निम्त सहायक हे तबे कैलाश लोक तो सचेतन करा जाउछि जरिमाना भी मोटा अंकर आदाय करा जाउछि किंतु जो डंपिंग यार्ड कथा कहबा बा जो व्यवस्था कथा कहबा जहा द्वारा अधिक स्वच्छ होई पारिबो शहर से व्यवस्था ब्रह्मपुर रहिछि त देखो निश्चित भाव शहर को स्वच्छ रखा निम्ते महानगर निगम अनेक पदक्षेप नहीं लोक मानक अनेक समय सचेतन करते सहर को स्वच्छ कर घर कथा कहता और व्यवसाय अनुष्ठान कथा कह समे कि जो निजर अलिया आवर्जना को एक गोटे पाखे संग्रहित कर रखे और ब्रह्मपुर महानगर निगम जो अलिया संग्रह करने निम्ते जो साई साई बुलू गाड़ी ताक से आसवा समय निजर अलिया आवर्जना से गाड़ी में पकड़े तेरे इन्हें लोक मान पूर्व सचेतन करोटे गोटे टावा बंटन कराफल लोक मैंने सचेतन हे अलिया आवर्जना बाहर पकेबे जहाँफल एक सुस्थ परेश सृष्टि यहाँ दृष्टि रखी ब्रह्मपुर महानगर निगम अनेक पदक्षेप नहीं आशा करशीघ्र दिनकू दिन जब भाव लोक मैंने अधिक सचेतन हे निश्चित भाव ब्रह्मपुर सहर एक स्वच्छ सहर रूप परिणत हो पार चिंता बहुत बहुत धन्यवाद कैलाश बेहरा थे आम प्रतिनिधि सविशेष आमको सूचना दौले बाबद 10,000 टंकार फाइन पड़ी व्यवसायी मानक ये फाइन मोटा अंकर जरिमाना कोटना कोटी अन्य व्यवसायी मानक सचेतन करिवारे बे सहायक हो पारे और ब्रह्मपुर को स्वच्छ और सुंदर करिवारे मध्य सहायक हो पारे परवर्ती खबर पर नजर पकाइबा सुवर्णपुर ओलुंडा ब्लॉक रो विभिन्न धान मंडी रे पड़ी रही शह शह बस्ता धान
धान बिक्री समस्त समय सीमा शेष होगाक बसिता बेले चाषी को टोकन आसुन अभोग मंडी खोला आकाश तले शह शह धान बस्ता पड़ रही फल खरा वर्षा धान नष्ट बसला से भली मिलर आसुन चाषी धान बिक्री हो पार अभोग संपर्क में सीधासख चाषी मान आलोचना करते आम प्रतिनिधि सत्यवान पुरोहित सुवर्णपुर जिला उरुंडा ब्लक रक्सा मंडी रे धान किणा बिकारे देखा देखी अव्यवस्था वर्षा दाउ साधुची चाषी को तार वर्षा जगार कष्ट उपार्जित धान जो अमल कर आनी बिक्री करने मंडी को आनी सब भिजि नष्ट बसलानी गाड़ी आसुना और केतेक लोक टोकन पाईपु ना जहाँ टोकन आसी गाड़ी आसुना ये अव्यवस्था भितर सुवर्णपुर जिले में पूरा गति करसी समस्या आहरी वर्षा द्विगुणित करदे आग को आहरी वर्षा अच्छी तेज कौन कहते सीधा सड़क आम रक्सा मंडी में उपस्थित अच्छू तेज चाषी प्रतिक्रिया ना कौन कह आज्ञा समस्या कौन रही समस्या टोकन आसुचे धान पक बोले धान पक बार तेरह हजार बस्ता आ मिल वाले आसुना कि प्रशासन से निघा करूना टोकन मिली कि धानटा जमा रही एक तारीख छः दिन हो गला आम हैरान होसवर ये तो आज धान कमती बर्तमान टोकन आम पाइव आज्ञा धान जीव ना मुझे तो धान एवं क्यों परिस्थिति अच्छी धान महरा बर्षार बिक्री अच्छे पानी बोई पड़े जितकी जगह अच्छी जगह जितकी जगह अच्छी आर बेसी धान आसिक जोरी खापिक रखीजु तथापि तो भलसे रखी ना हवा गाड़ी आएबा ने गाड़ी आएबा बोलूज गाड़ी जितकी आर कथा आर बेसी धान आई आर से सब गाड़ी आसला एक धान दमु आम भाविजु कम गाड़ी आसुची तो धान कौ परिस्थिति धान सब जोरी खापिक रखीजु तथापि भिजी जाऊे बर्षा होजे केत लोक जोरी भी खापी ना पार्बा पूरा पानी आसिक पानी जाऊे नाल पानी बर्षा लगे पूरा तली आड़ खाई जाऊे तल आड़ू एवं ऊपर तल आड़ू कादुओ ऊपर वर्षा दाउ साधी चाषी को कौन कह आज्ञा आज्ञा आम सीएसओ अफिस टोकन मिलूना तो कमी करेंगे बारश कुंडल जाक धान पका है कहीं ना देवा आर जाए जाए आनी जो धान तेरे कौन कह आज्ञा समस्या कौटी रोज टोकन ना मिलवार धान पक बोल के बोले आज्ञा पक टोकन ना आए धान के देमु काण करमु आर शेष आज्ञा जा दुथर फिल न 28 तारीख जाइ दिली आज्ञा आर टोकन आएबा आएबा बोल के बोलछन एबे काण करमु जे धान बिक्री जदी ना हला बोला आमे भी तार व्यवस्था करी आमे भी आत्महत्या करमु आज्ञा आर जीवार इधर काण जी लाभ काण बहुत दुखरे कहते चाषी तार वर्षा जगार कष्ट उपार्जित संपत्ति एजाए बिक्री करी पारी ना तेबे प्रशासन पक्षर नोटिस दिखाई पाँच तारीख सुधा धान मंडी आणिक रख एवं सब जीव किंतु पाँच तारीख आज सरलाणी बर ताजंत स्पष्ट हो पार ना चाषी को धान के बिक्री हे कौन कह आज्ञा समस्या कौटी हाँ 27 तारीख टोकन पाई सारी आज्ञा धान बिक्री ना बर्षा हो जाऊे झरी खापिक रखीजु तथा धोखा पवन उड़े नौजे तली आड़ पानी पलि जाऊे चाषी बर्षा जगार शस्य उत्पादन कर जो बिक्री करे ताहा चले ताहा परिवार गुजराण मेटाए किंतु एजाए बिक्री हो पारे परितापर विषय दुखर विषय तेज प्रशासन एवं सरकार मिलित भाव सहयोग चाषी सहयोग कर पदक्षेप नवार बहुत जरूरी हो पड़ी सुवर्णपुर जिला रक्सा मंडी सत्यवान पुरोहित न्यूज 18 ओडिया संबलपुर जोजुमरा ब्लॉक कुसनपुरी ग्राम एवं यार आखपाख अंचल हाथी उपद्रव जंगली हाथी उपद्रव जो नष्ट पनीपरिया फसल कुसनपुरी एवं तुमालपदर गांव मालती नदीकूल बैगण टमाटो चाष करते चाषी किंतु संज नईली निकटस्थ बड़रमा अभयारण्य जंगली हाथी आसी पनीपरिया नष्ट कर फसल नष्ट चाषी क्षतिग्रस्त होता बेले हाथी उपद्रव को नहीं आतंकित स्थानीय बासिंदा तेणु समस्या समाधान करने को दावी करिछंति लोके संबलपुर जिलार जुजुमुरा ब्लॉक अंचल रे हाथी आतंक हाथी संध्या हेले गाँ भीतर को पशि आसुछि एवं
ଫସଲ ଯାହାକି ପନିପରିବା ଚାଷ ସବୁ ନଷ୍ଟ କରିଦେଉଛି। ଆମେ ଅଛୁ ଡୁମାଲପଦର ଗାଁରେ ଏବଂ କୁସନପୁରୀ ଗାଁର ଦୁଇ ଗାଁ ଯେଉଁ ରହିଛି ଏଇଠି ଚାଷ ଜମି ସବୁ ରହିଛି। ଦେଖିପାରୁଥିବେ ସିଧାସଳଖ ଟମାଟୋ ଏବଂ ବାଇଗଣ ସବୁ ଚାଷ କରାଯାଇଛି। ତେବେ ସେ ଫସଲ ଗୁଡ଼ିକୁ ନଷ୍ଟ କରିଦେଉଛି, ହାତୀ ମାଡ଼ି ମକଚି ନଷ୍ଟ କରିଦେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମଧ୍ୟ ଦେଖାଇବେ। ଏଇଠି ହାତୀ ଆସି ଯେତେବେଳେ ବୁଲୁଛନ୍ତି ସବୁ ନଷ୍ଟ କରିଦେଉଛନ୍ତି। ସେ ଯାହା ତ ଖାଇବା ଯେତିକି ନୁହଁ, ତାଙ୍କ ପାଦରେ ମୁଖ୍ୟତଃ ନଷ୍ଟ ହୋଇଯାଉଛି ସବୁ ଜିନିଷ ଗୁଡ଼ିକ। ଏପଟେ ଦେଖାଇବି ଦେଖିବେ ହାତୀ ଏଠି ମଳତ୍ୟାଗ କରିକି ମଧ୍ୟ ଯାଉଛନ୍ତି ଏପଟ ଦେଇ। ଯେହେତୁ ଯେଉଁ ପନିପରିବା ଚାଷ ହୋଇଛି, ପନିପରିବା ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀମାନେ ଅଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହାତୀ ଆତଙ୍କ ଆପଣଙ୍କ ଅଞ୍ଚଳରେ କେଉଁ କେଉଁ ଅଞ୍ଚଳରେ ହାତୀ ବେଶୀ ଆସିକି ଆତଙ୍କିତ କରୁଛନ୍ତି? ଆଜ୍ଞା, ଇଏ କୁସନପୁରୀ ଡୁମାଳପତର ଅଞ୍ଚଳରେ ବେଶୀ ଆସି ହାତୀ ଆସିକରି ଆତଙ୍କିତ କରୁଛନ୍। ଆଉ ଏଇଟା ଦେଖୁଛନ୍ ତ ସବୁ ପନିପରିବା କରାହେଇଛେ, ଆଉ ଏଇଟା ସନ୍ଧ୍ୟା ନାଇଁ ହେବାର ଆଗରୁ ଦିନ ବେଲି ବି ପଲେଇ ଆସୁଛନ୍ ଇନୁ ଇନ୍କେ ହାତୀ। ଆଉ ଦେଖୁନ୍, ଆଜିକାଲି ତ ଅଭାବୀ ବିକ୍ରି ବି ଚାଲିଛି, ଆଉ ହେତି ବି ହାତୀ ଆସିକରି ମାଡ଼ି ମୁଡ଼ା ଦେଉଛନ୍। ଆଉ ଆମେ ତ ଯେତିକି ଖର୍ଚ୍ଚା କରିଛୁଁ ସେତିକି ବି ତ ନାଇଁ ନୁହେ ପାଉ ଆମେ, ବେଲେ ସେ ହାତୀ ଆସିକି ସବୁ ମାଡ଼ି ମୁଡ଼ା ଦେଉଛନ୍। ଆଉ ଦାତେ ତାଙ୍କର ଇଏ ବସ୍ତା ବସ୍ତି ବି ଫାଡ଼ି ପୁଡ଼ା ଦେଉଛନ୍, ପାଲ୍ପୁଲି ବି ସବୁ ଫାଡ଼ି ପୁଡ଼ା ଦେଉଛନ୍, ଆଉ ବହୁତ ଇଏ ନୁକସାନ କରୁଛନ୍। ଆଉ ଯଦି କିଛି ଯଦି ଆମର ଲାଇଟ୍ ଫାଇଟ୍ର ବ୍ୟବସ୍ଥା, ସୋଲାର ଫୋଲାର ବ୍ୟବସ୍ଥା ଯଦି ହାତା ଆଇନୁ ବୋଲେ ହାତୀ ନାଇଁ ଆଇତେ। ଆଉ ଆମେ ତ ବହୁତ ଖର୍ଚ୍ଚା କରୁଛୁ ବାରିରେ, ଦେଖୁନ୍ ସବୁ ବାରିରେ ବହୁତ ଖର୍ଚ୍ଚା କରାଯାଇଛି, କିନ୍ତୁ ସବୁ ମାଡ଼ି ମୁଡ଼ା ଦେଉଛନ୍, ଡେଲି ଆସୁଛନ୍। ହେନ୍ତେ ବି ତ ଧାନର ପ୍ରୋବ୍ଲେମ୍ ଚାଲିଛି ମାର୍କେଟିଂରେ, ଆମର ଟୋକନ୍ ବ୍ୟବସ୍ଥାରେ ଆମର ଧାନ ବି ବିକ୍ରି ରହିଯାଇଛି। ତାପରେ ଦୁଇ ନମ୍ବର ଚାଷୀ ହେଉଛି ପନିପରିବା ଉପରେ ବି ଆସୁଛି, ଆମେ ଚାଷୀମାନେ ପନିପରିବା ଉପରେ ବି ନିର୍ଭର କରୁଛୁ। ସେଥିରେ ବି ପନିପରିବାରେ ବି ତ ଅସୁବିଧା ଅଛି, ମାର୍କେଟିଂର ଅସୁବିଧା ଅଛି। ଆମକୁ ସରକାର କହିଥିଲେ ଟର୍ମିନାଲ ଟାୱାର ହେବା ବୋଲି, ମାର୍କେଟିଂର ସୁବିଧା ହେବା ବୋଲି, ତାର ବି କିଛି ନେଇ ନେଇ ପଦକ୍ଷେପ ଆମକୁ ଏହାଚିନି ହାତୀର ଉପଦ୍ରବ ଚାଲିଛି, ହାତୀ ଆସି ଏହାଚିନି ସବୁ ନଷ୍ଟ କରିଦେଉଛି। ହାତୀର ଉପରେ କିଛି ଷ୍ଟେପ, କିଛି ସୁରକ୍ଷା ଆମର ଦରକାର। ସାର୍, ଆମେ ଏନୁ ଚାଷ କରିଥିଲୁ ଆଜ୍ଞା, ଆମେ ପରଦିନ ମୁଇଁ ତିନିଟା ରଖିଥିଲି ଆଜ୍ଞା, ମୋର ସବୁ ଖାଇଦେଲେ ଆଜ୍ଞା, ମୁଁ କହିନା ପର୍ବରେ ଆଜ୍ଞା, ମୋର ସବୁ ଖାଇଦେଲେ ସବୁ ନଷ୍ଟ କରିଦେଲେ। ପଚାରିବା ପ୍ରତିକ୍ରିୟା ନେବା, କେନ୍ତା ବଡ଼ି ଏଇଟା ହାତୀ ପଳେଇ ଆଉଛି? ହଁ, ହାତୀ ଦିନ ବେଲୁ ପଳେଇ ଆସୁଛି, ଦିନ ବେଲୁ ପଳେଇ ଆସୁଛି ବେଲେ ଆମେ ତ ତୁଲବାର୍ ଲାଗି ବି ଡରୁଛୁ ନା, ଟିକେ ଡର ଲାଗିକରି ଆମେ ବି ହେଉଛୁ, ନଷ୍ଟ କରିଦେଉଛନ୍, ଆସି ଆଉଛନ୍ ବୋଲି କରି ବେଲେ ଡର ଲାଗୁଛି। ହଁ, ଡର ଲାଗୁଛି। ହାତୀ କେତେଟା ହାତୀ ପଳେଇ ଆଉଛନ୍? ଦୁଇ ତିନ ଘର ଆଉଛନ୍, ଗଦେଇଥିଲୁ ସବୁ ଖାଇଦେଲେ ଦିନେ କା ଆମେ ବେଲେ ଡରମୁ ନାଇଁ, ଦିନ ବେଲି ଆଇଲୁ, ଆଇଲେ ତୁଲିଲେ ଗଲେ ଦୌଡ଼ତେ ପଲାଲୁ ପରେ ହେଥିଲାଗି। ହାତୀଟା କେବେ କେବେ ଏଟା ଏନ୍ତା ଆସୁଛନ୍ ବେଶୀ? ଏଇଟା ହେଲାନ ଆଜ୍ଞା 15-20 ଦିନ ହେଲାନ, ଡେଲି ଆଉଛନ୍। ହଁ, ହାତୀ ଡେଲି ଆସୁଛନ୍? ଡେଲି ଆଉଛନ୍। ଏ ଫରେଷ୍ଟ ବାଲେ କେହି ନାଇଁ ଆସବାର? ନାଇଁ, କେହି ନାଇଁ ଆବାର ଆମର ଇନ୍କେ, କେହି କେହି ନାଇଁ ଆବାର, କେହି ଆସବାର ନାଇଁ। ଆଚ୍ଛା, ଆଉ ଟିକେ କିଛି ମଧ୍ୟ ପ୍ରତିକ୍ରିୟା ନେବା ବାବା, କେତେ ଦିନ ହେଲାନ ଏଇଟା ହାତୀ ସବୁ ଏନ୍ତା ଆସୁଛ? ଗୋଟେ 25 ଦିନ ହେଇଗଲା ଆଜ୍ଞା, ଧାନ ତ ଯାହା ହେଲା ବାର ବ୍ୟବସାୟ ବି ସବୁ ଖତମ ହେଇଗଲା, ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଗଲାନ, ନୋକସାନ ହେଇଗଲାନ, ବରବାଦ ହେଇଗଲାନ ଏ ହାତୀମାନଙ୍କର ଲାଗି। ଯେଉଁ ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳ ରହିଛି, ବଡ଼ମା ସଂରକ୍ଷିତ ଅଞ୍ଚଳ, ଯେଉଁପଟ ଦେଇ ହାତୀ ଆସୁଛି ସେ ଅଞ୍ଚଳରେ ଯଦି ସୋଲାର ଫେନ୍ସିଂର ବ୍ୟବସ୍ଥା କରାଯାଏ ତାହେଲେ ହୁଏତ ସେମାନେ ହାତୀର ଯେଉଁ ରହିଛି ଆତଙ୍କ ଦାଉରୁ ରକ୍ଷା ପାରିବେ ଗ୍ରାମବାସୀ, ଏବଂ ଏହାର ଏକ ସ୍ଥାୟୀ ସମାଧାନ, ହାତୀ ଆତଙ୍କରୁ ସେମାନଙ୍କୁ ବର୍ତ୍ତିବା ପାଇଁ ଏକ ସ୍ଥାୟୀ ସମାଧାନ ବ୍ୟବସ୍ଥା ବନ ବିଭାଗ ତରଫରୁ କରାଯାଉ। ଯେଉଁମାନେ କି ଚାଷ କରି ମୁଖ୍ୟତଃ ଜୀବିକା ନିର୍ବାହ କରୁଛନ୍ତି ତାହେଲେ ହିଁ ସେମାନେ ଆଗାମୀ ଦିନରେ ଏଠାରେ ଟିକେ ସୁବିଧାରେ ରହିପାରିବେ ଏବଂ ହାତୀ ଭୟରୁ ସେମାନଙ୍କୁ ମଧ୍ୟ ଟିକେ ମୁକ୍ତି ମିଳିପାରିବ। ତେଣୁକରି ଚାଷୀମାନେ ଦାବି କରିଛନ୍ତି କି ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯାଉ ଓ ହାତୀ ଆତଙ୍କରୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରି ସରକାରଙ୍କ ତରଫରୁ ଏହା ସ୍ଥାୟୀ ପ୍ରତିକାର କରାଯାଉ। ସମ୍ବଲପୁର ଜୁଜୁମୁରା କୁସନପୁରୀ ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ସାଖାଇ ବ୍ଲକ ନାରାୟଣପୁର ଗାଁ। ଗାଁର ଅନେକ ବାସଗୃହ ଓ ଚାଷ ଜମିକୁ ଏବେ ନଦୀ ଖାଇବାକୁ ବସିଲାଣି। ଲୁଣା ନଦୀକୂଳ ହୋଇଥିବାରୁ ଏହି ଗାଁ ପାଇଁ ବିପଦ ବଢ଼ିବାରେ ଲାଗିଛି। ଅତଡ଼ାରେ ଜୀବନ ଯାଉଛି 70 ପରିବାରର 500ରୁ ଅଧିକ ଲୋକ ଏଠାରେ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି। ତେବେ ଗତ 20 ବର୍ଷ ଧରି ନଦୀକୂଳ ଲଙ୍ଘିବାରେ ଲାଗିଛି, ଆଉ ନଦୀକୂଳ ଖାଉଥିବାରୁ ଏହି ଗାଁରୁ 25ରୁ ଅଧିକ ପରିବାର ଗାଁ ଛାଡ଼ିଛନ୍ତି। 50 ଏକରରୁ ଅଧିକ ଚାଷ ଜମି ନଦୀରେ ଲୀନ ହୋଇଗଲାଣି, ଆଉ ହୁଏତ କିଛି ବର୍ଷ ପରେ ଏଠାରେ କୌଣସି ଗାଁର ଚିହ୍ନବର୍ଣ୍ଣ ନଥିବ। ପ୍ରତିବର୍ଷ ଲୁଣା ନଦୀର ଜଳସ୍ତର ବଢ଼ିଲେ ନିଜ ସୁରକ୍ଷା ନେଇ ବଢ଼ିଯାଉଛି ଚିନ୍ତା।
ବର୍ଷ ବର୍ଷ ଧରି ଲୁଣା ନଦୀ ଏଠାରେ ନିଜର ନୂତନ ସୀମା ନିର୍ଦ୍ଧାରଣ କରିବାରେ ଲାଗିଛି। ତେବେ ଏଣିକି ପଦକ୍ଷେପ ନେବାକୁ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ। ଲୁଣା ନଦୀ ଆରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ପଞ୍ଚାୟତର ନାରାୟଣପୁର ଗାଁ ପାଖାପାଖି ଯେଉଁ 25-30 ବର୍ଷ ଧରି ନଦୀର କୂଳ ଖାଇବାରେ ଲାଗିଛି, ଯାହାଫଳରେ କି ଯେଉଁ 25 ଏକରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଯାଇଛି ନଦୀ ଆଁରେ ନଦୀ ଭିତରେ ରହିଯାଇଥିଲା ବେଳେ ଘର ମଧ୍ୟ ଏବେ ପାଣି ଭିତରେ ଲୀନ ହୋଇଗଲାଣି। ଏବେ ଯେଉଁ ରହିଛନ୍ତି ଏ ଯେଉଁ ନଦୀ ଖାଉଛି ବୋଲିକି ଗାଁ ଲୋକ ମଧ୍ୟ ଛାଡ଼ିକି କିଛି ଲୋକ ଗାଁ ଛାଡ଼ିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଗଲେଣି, କିନ୍ତୁ କ'ଣ ରହିଛି ସ୍ଥିତି କ'ଣ ରହିଛି ଆମେ ଅଛୁ ସେଇ ଗାଁରେ, ତାଙ୍କ ସହିତ ଆଲୋଚନା କରି ଆମ ସହିତ ଲୋକ ଅଛନ୍ତି। ମଉସା କହିବେ କ'ଣ ସମସ୍ୟା ହେଉଛି କହିଲେ, ସମସ୍ୟା ଏବେ ଆମେ ମୋତେ ଆସି 60 ବର୍ଷ ହୋଇଗଲାଣି, ତେଣୁ ମୁଁ ଦେଖି ଆସୁଛି ନଦୀ ଖାଇବା ଉପରେ ରହିଛି, ତେଣୁ ପ୍ରଶାସନରେ କୌଣସି ନଦୀ ଥିଲା 50 ଜରି ପରେ ଥିଲା, ତେଣୁ ଏବେ ତ 40-50 ଏକର ଉପରେ ଜମି ନଦୀ ଖାଇଗଲାଣି, ତେଣୁ ଏ ଯେଉଁ ସ୍ପର ହେଉଛି ସେ ସ୍ପର ମାନେ କାର୍ଯ୍ୟକାରୀ ହେଉନି, ତେଣୁ ଆସୁଛନ୍ତି ପଥର ପକାଇ ଦେଇ ପଳାଉଛନ୍ତି, ତେଣୁ ସେ ଖାଇବା ଉପରେ ଅଛି, ତେଣୁ ଏଠି ଆମର ଘର ସବୁ ଖାଇଗଲାଣି, ଘର ସବୁ କେତେ ଉଠି ପଳେଇଲେଣି, ଆଉ ଏବେ ଅତରା ପାଖରେ ଘର ଅଛି, ଏମିତି ବହୁତ ଅସୁବିଧା ହେଉଛି ଆମକୁ। ନଷ୍ଟ ତ ବହୁତ ହେଉଛି, ହେଲେ ଆମର ଏପରି କିଛି କାର୍ଯ୍ୟକାରୀ ହୋଇପାରୁନି ବର୍ତ୍ତମାନ ଯାଏ, ନଷ୍ଟ ବୋଲି ସମସ୍ୟା ବୋଲି ଆମର ସେ ଯେଉଁ ବାଲି ଦ୍ୱୀପଟି ଦେଖନ୍ତୁ, ସେ ବାଲି ଦ୍ୱୀପ କତିରେ ଆମ ସବୁ ଘର ଥିଲା, ଘର ସେପରି ଏପର୍ଯ୍ୟନ୍ତ ଉଠି ଆସିକିରି ଏଠି ହେଲାଣି, ତାପରେ ଜମି ତ ପଳେଇଲାଣି, ଆମ ଜମି ହେଇ ଖାଇକିରି ବର୍ତ୍ତମାନ ଇଏରେ ଅଛି ଯେ ପଥର ପ୍ୟାକିଂ ହେଉନି, ପଥର ପ୍ୟାକିଂ ନହେଲା ବେଳକୁ ଜମି ଖାଇଯାଉଛି, ଜମି ଖାଇଲା ବେଳେ ଚାଷ ବି ହୋଇପାରୁନି, ଚାଷ ହୋଇପାରିଲା ଦ୍ୱାରା ବଡ଼ି ପାଣି ହେଲେ ସେ ଜମିରେ ଯେଉଁ ଚାଷ ହେଉଛି ସିଏ ବି ବୁଡ଼ି ଯାଉଛି, ବର୍ତ୍ତମାନ ଅସୁବିଧା ମାନେ ଏଭଳି ଅସୁବିଧା ଯେ ଆଉ କେଉଁ ଗାଁ ଏଭଳିଆ ପରିସ୍ଥିତିରେ ନଥିବ। ଇଏ ଜମି ବୋଲେ ମାନେ 50 minimum 40 ଏକରରୁ ଉର୍ଦ୍ଧ୍ୱ ଯାଇଛି, ଅଧେ ନଈରେ ପଳେଇଛି, ଘର ବି ମିନିମମ୍ 25-30 ଘର ପଳେଇଛନ୍ତି, ତାପରେ ସେ ବାଲି ଫେଳି ଯାଇଥିଲେ ଉଠିକିରି ସବୁ ଅଲଗା ଗାଁରେ ଯାଇ ରହୁଛନ୍ତି, ଜଣେ ହେଲେ ବ୍ଲକରୁ ଆସୁଛନ୍ତି ଦେଖୁଛନ୍ତି, ସବୁ ଯେଉଁ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି ସିଏ ବି ଆସିକିରି ପଥର ଆସିକି ପକାଇ ଦେଇଗଲେ ପ୍ୟାକିଂ ନାହିଁ କିଛି ନାହିଁ, ସାଇଡ଼୍ରେ ପଥର ପଡ଼ିଲେ ସେ ସୁଅରେ ରହୁନି ପଳେଇ ଯାଉଛି, ସ୍ପର ଆସିକିରି ହେଉଛି, ସ୍ପର ହେଲେ ଅଧେ ହେଉଛି ଅଧେ କାମ ବନ୍ଦ ହୋଇଯାଉଛି, ତା ସହ ସ୍ପର ପାଣିରେ ସୁଅରେ ସ୍ପର ପଥର କ'ଣ କରିବ ଆଉ କିଛି କରିପାରୁନି। ପଥର ପ୍ୟାକିଂ ହେବ ଯେମିତି ଗାଁରେ ସବୁମତେ ସୁବିଧା ରହିବେ, ସେଭଳିଆ ପଥର ପ୍ୟାକିଂ କରିକି ଯଦି ପାଣି ସୁଅର ଧାରଟା ସେପଟକୁ ଦେଇଦିଅନ୍ତେ, ଯାହାଫଳରେ ଆମ ଏ ଗ୍ରାମବାସୀ ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତିନି। ନିହାତି ଆମର ଜମି 40 ଏକରରୁ ଉର୍ଦ୍ଧ୍ୱ ନଷ୍ଟ ହୋଇଯାଇଛି, ଆଉ ଘର ମିନିମମ୍ 25-30 ଘର ସେ ପୁରା ବାସହରା ହୋଇ ଅଲଗା ଜାଗାରେ କେଉଁଠି ସବୁ ରହୁଛନ୍ତି, ଆଉ ଆମର ବାରମ୍ବାର ଆମେ ଡିପାର୍ଟମେଣ୍ଟାଲି ନର୍ଥ ଡିଭିଜନ୍ର ସମସ୍ତ ଅଫିସରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସିଏ ଆମର ଆସିବେ ଏଠି ସ୍ପଟ ଲେବୁଲ ନେବେ ସବୁ କରିବେ, କିନ୍ତୁ ସିଏ ସ୍ପର କଲାବେଳକୁ ଅଲଗା ଜାଗାରେ କରିଥିବେ ଇଏ କରିଥିବେ, କିନ୍ତୁ ଗାଁ ପ୍ରତି ସେମାନଙ୍କର କିଛି ଅବଦାନ ନାହିଁ। ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଲାଣି, ଆଉ ଅନେକ ଲୋକଙ୍କର ବାସଗୃହ ମଧ୍ୟ ନଷ୍ଟ ହୋଇଛି, ଆଉ ଏ ବିଷୟରେ ଆମେ ତ ଅନେକ ସରପଞ୍ଚ ବି ଜାଣିଛନ୍ତି, ସମସ୍ତଙ୍କୁ ଜଣାଯାଇଛି, ଇରିଗେସନ୍ ଡିପାର୍ଟମେଣ୍ଟରୁ ସବୁ ଜାଣିଛନ୍ତି। ସମସ୍ୟା ପ୍ରଥମତଃ ଆମ ଜନବସତି କିଛି ଖାଇଗଲା, ଲୋକ ଉଠି ପଡ଼ିଲେ, ପ୍ରମୁଖ ଜିନିଷ ଏବେ ଚାଷ ଜମି ହିଁ ନଷ୍ଟ ହେଉଛି, ଚାଷ ଜମି ଯେଉଁଥିରେ କି ଆମର ଏଇ ଏ ଜମିରେ ପରିବା ଚାଷଟା ପ୍ରମୁଖ ଥିଲା, ଆମର ଲୋକାଲ ମାର୍କେଟ ମାର୍ଶାଘାଇ ମାର୍କେଟରେ ଆମ ପରିବା ଚାଷ ପାଇଁ ନାଁ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେ ଯେତିକି ଯାକ ଜମି ଏବେ ନଦୀ ଗର୍ଭରଲିନ, ପରିବା ଚାଷ ତ ଦୂରର କଥା, ଯେକୌଣସି ବି ଚାଷ ଆମେ କରି ମାନେ ଆମ ଜୀବନଯାପନ କରିଥିଲୁ ତା ଦେହରେ ବି ସମସ୍ୟା ଦେଖାଗଲାଣି। ଗ୍ରାମବାସୀମାନେ ଦାବି କରିଛନ୍ତି ଯଦି ଏହାର ପଥର ସ୍ପର କରାଯାଏ ସରକାରୀ ସ୍ତରରେ, ତାହେଲେ ଯେଉଁ ଗାଁ ରହିଛି କିଛି ଘର ରହିଛି ସେ ମଧ୍ୟ ଏବଂ ଚାଷ ଜମିଗୁଡ଼ିକ ରକ୍ଷା ପାଇପାରନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, News18 ଓଡ଼ିଆ। ସାହସ ଦେଖାଇଲେ ଦୁଇ ବାଳକ, ଆଉ କେନାଲରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଲେ। କୋରାପୁଟ ଜିଲ୍ଲା ଜୟପୁରର ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଏବଂ କିଶନ ମାଝୀ ଦେଖାଇଛନ୍ତି ସାହସିକତା। ଗାନ୍ଧୀ ଛକ ନିକଟରେ ଥିବା କେନାଲ ମଝିରେ ଭାସି ଯାଉଥିବା ବାବାଜୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଏମାନେ ଉଦ୍ଧାର କରିଛନ୍ତି। ଚାଲିକରି ଯାଉଥିବା ସମୟରେ ହଠାତ୍ ବାବାଜୀଙ୍କର ମୁଣ୍ଡ ବୁଲାଇଥିଲା, ଫଳରେ ସେ କେନାଲ ବନ୍ଧରେ ବସିବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ। ଭାସି ଭାସି ଯାଉଥିବା ବେଳେ ମର୍ଣ୍ଣିଂୱାକ୍ କରୁଥିବା ସଞ୍ଜୟ ଏବଂ କିଶାନ ଦେଖିଥିଲେ ଏବଂ ଏହାପରେ ଏହି ଦୁଇ ଜଣ ଯାକ ମିଶି ପାଣିକୁ ଡେଇଁ ପହଁରି ବାବାଜୀଙ୍କୁ କୂଳକୁ ଆଣିଥିଲେ।
ଏହି ଦୁଇ ସାଙ୍ଗଙ୍କର ସାହସିକ କାମକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସାହସ ଦେଖାଇଛନ୍ତି ଦୁଇ ବାଳକ ଏବଂ ଉଦ୍ଧାର କରିଛନ୍ତି ଗୋଟିଏ ଜୀବନ। ତେବେ ଘଟଣା ହେଉଛି ଜୟପୁରର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ସାହୁ। ସୌମ୍ୟ, କ'ଣ ପୁରା ଘଟଣାକ୍ରମ ଥିଲା ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି କହିପାରିବା? ମରଣ ମୁଖରୁ ନିଶ୍ଚିତ ଭାବେ ଦୁଇ ସାହସୀ ବାଳକ ଦୁଇ ସାଙ୍ଗ ବ୍ୟକ୍ତିଙ୍କୁ ବଞ୍ଚେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କହିପାରିବା ସୂଚନା ମୁତାବକ ଆଜି ସକାଳେ ଯେତେବେଳେ ବାଲାଜୀ ସାହୁ ନାମକ ବ୍ୟକ୍ତି ମଣିଙ୍ଗୁଆକୁ ଯାଉଥିଲେ ହଠାତ୍ ମୁହଁ ତାଙ୍କର ବୁଲେଇବାରୁ ସେ ବ୍ରିଜ ଉପରେ ବସି ପଡ଼ିଥିଲେ ଏବଂ ସେ ବସିଥିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ, ପାଣି ତଳେ ପଡ଼ିଯାଇଥିଲେ, ପଡ଼ିକି ସେ ଭାସି ଭାସି ଯାଉଥିଲେ। ସେହି ସମୟରେ ସେ କେନାଲ ଦେଇ ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଏବଂ କିଷାନ ମାଝୀ ନାମକ ଦୁଇ ସାଙ୍ଗ ମଣିଙ୍ଗୁଆକୁ ଯାଉଥିଲେ। ସେ ଭାସୁଥିବାର ଦୃଶ୍ୟ, ବାଲାଜୀ ସହ ଭାସୁଥିବାର ଇଏ ଦେଖି ସେମାନେ ଡେଇଁ ପଡ଼ିଥିଲେ ଏବଂ ସାଙ୍ଗେ ସାଙ୍ଗେ ଦୁଇ ଜଣ ଦୁଇ ସାଙ୍ଗ ତାଙ୍କୁ ସେଇ କେନାଲରୁ ବାହାରକୁ ଆଣିଥିଲେ। ବାହାରକୁ ଆଣି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେବାର ବି ବ୍ୟବସ୍ଥା କରିଥିଲେ। ମେଡିକାଲ ନେଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ବାଲାଜୀ ସାହୁଙ୍କର ଠିକ ଥିବା ଜଣାପଡ଼ୁଛି। ସେଇଟା ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ବାଲାଜୀଙ୍କର ଏବଂ ଦୁଇ ସାଙ୍ଗଙ୍କର ସାହସ ଯୋଗୁଁ ଗୋଟିଏ ଜୀବନ ଆଜି ଉଦ୍ଧାର ହୋଇପାରିଛି, ଗୋଟିଏ ଜୀବନ ଆଜି ବଞ୍ଚିପାରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର, ଯେଉଁଠି କେନାଲରେ ଭାସୁଥିବା ବ୍ୟକ୍ତିଙ୍କର ଜୀବନ ବଞ୍ଚାଇଛନ୍ତି ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଏବଂ କିଷନ ମାଝୀ। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମାମଲାରେ ଦୋଷୀମାନଙ୍କର ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଏବଂ ସେମାନଙ୍କୁ ଏକସଙ୍ଗେ ଫାଶୀ ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଫାଶୀ ଉପରେ ରହିତାଦେଶ ଉଠାଇ ତୁରନ୍ତ ଦୋଷୀଙ୍କୁ ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କର ଆବେଦନକୁ ଦୁଇ ଦିନ ତଳେ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ, ଆଉ ଏନେଇକି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ଆଜିର ଶୁଣାଣି ଚାରି ଦୋଷୀଙ୍କ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ନିର୍ଭୟା ମାମଲାରେ ସବୁ ଦୋଷୀଙ୍କୁ ଅଲଗା ଅଲଗା ନୁହେଁ, ବରଂ ଏକାସଙ୍ଗେ ହିଁ ଫାଶୀ ହେବ ବୋଲି ସ୍ପଷ୍ଟ କରିଥିଲେ ହାଇକୋର୍ଟ। ଏହାଛଡ଼ା ସାତ ଦିନ ମଧ୍ୟରେ ସବୁ ନ୍ୟାୟିକ ବିକଳ୍ପ ଶେଷ କରିବାକୁ ଦୋଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନିର୍ଭୟା ମାମଲାରେ ଦୋଷୀଙ୍କର ଡେଥ୍ ୱାରେଣ୍ଟ ଉପରେ ଦୁଇ ଦୁଇ ଥର ସ୍ଥଗିତାଦେଶ ଜାରି କରାଯାଇସାରିଲାଣି। ଦୋଷୀ ବିଭିନ୍ନ ନ୍ୟାୟିକ ବିକଳ୍ପ ବ୍ୟବହାର କରି ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ଏବେ ହାଇକୋର୍ଟ ସେମାନଙ୍କୁ ଆଇନଗତ ବିକଳ୍ପ ଆପଣେଇବାକୁ ମାତ୍ର ସାତ ଦିନ ସମୟ ଦେଇଛନ୍ତି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାରେ ବିଳମ୍ବ ଯୋଗୁଁ ହାଇକୋର୍ଟ ସମ୍ପୃକ୍ତ ଅଥରିଟିଙ୍କୁ ଭର୍ସନା କରିଥିଲେ। ତେବେ ଏକ ସପ୍ତାହ ପରେ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ପାଇଁ ଦିଲ୍ଲୀ ହାଇକୋର୍ଟ ଆଦେଶ ଦେଇଥିଲେ। ଆଜି ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ବିଭିନ୍ନ ବଡ଼ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର, ଆଉ ଏହି ଅବସରରେ କୋକରାଝରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଜନସଭାକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗତ ଡିସେମ୍ବରରେ ନାଗରିକତା ସଂଶୋଧନ ଆଇନ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଉତ୍ତର ପୂର୍ବ ରାଜ୍ୟ ଗସ୍ତରେ ଯାଉଛନ୍ତି। ଆଇନକୁ ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବିରୋଧ କରାଯାଉଛି। କିଛିଦିନ ତଳେ କେନ୍ଦ୍ର ସରକାର ଆସାମର ବିଭିନ୍ନ ବୋଡୋ ବିଚ୍ଛିନ୍ନତାବାଦୀ ସଂଗଠନ ସହ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବୋଡୋଙ୍କ ଭୂମି କୁହାଯାଉଥିବା କୋକରାଝରରେ ଶାନ୍ତି ଚୁକ୍ତିକୁ ସ୍ୱାକ୍ଷର କରାଯାଇଛି। ଏନେଇ କୋକରାଝର ସହରର ଲୋକେ ହଜାର ହଜାର ମାଟି ଦୀପ ଜଳାଇ ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ମାଘ ମେଳା ବା ଜୋରନ୍ଦା ମେଳା, ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା ଭାବରେ ପାଳିତ ହେବ ଏହି ମେଳା। ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ତିନି ଦିନ ଧରି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ଉଦ୍ଦେଶ୍ୟରେ ମୁଣ୍ଡନ କରାଇବେ। ଚଳଚଞ୍ଚଳ ରହିବ ମହିମା ପୀଠ। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଓ ରାତ୍ରି ଆଶ୍ରୟସ୍ଥଳୀରେ ସୁବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହ ଟ୍ରାଫିକ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତିନି ଦିନ ଧରି ପାଳିତ ହେବ ଏହି ଜୋରନ୍ଦା ମେଳା।
ପଞ୍ଚାୟତ ପ୍ରଶାସନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି ଏବଂ ଆଗାନ୍ତୁକ ଯାତ୍ରୀମାନେ ମଧ୍ୟ ଆମର ଧୀରେ ଧୀରେ ପ୍ରବେଶ କରି ପହଞ୍ଚିଗଲେଣି। ତା ସହିତ ବ୍ୟବସାୟୀ ଗୋଷ୍ଠୀମାନେ ମଧ୍ୟ ସେମାନେ ତାଙ୍କର ପ୍ରସାର ମିଳିସାରିଲେଣି। ଭୋର ପାହାନ୍ତାରୁ 18 ତାରିଖ ରାତି 3:30 ଠାରୁ ଆମର ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯିବ। ସେଥିପାଇଁ ମଧ୍ୟ ସମସ୍ତେ ଆମର ସାଧୁ ଭକ୍ତମାନେ ଚଳଚଞ୍ଚଳ ପୁରା ପ୍ରସ୍ତୁତି ହୋଇ ଅଛନ୍ତି। ଝାଡ଼ବତୀ ଲାଗିବ 3-4 ଦିନ ପର୍ଯ୍ୟନ୍ତ। ପ୍ରଭୁ ସାଧୁ ସନ୍ଥ ଜଗତ ଭଗତ ସମସ୍ତେ ଦିଗ ଦିଗାନ୍ତରୁ ଦୂର ଦୂରାନ୍ତରୁ ସମସ୍ତେ ଉପସ୍ଥିତ ହେବେ। ମାଘ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଆରମ୍ଭ ମହିମା ସ୍ୱାମୀଙ୍କର ଆଶୀର୍ବାଦରେ ସେ ପ୍ରସିଦ୍ଧ ଆଗରୁ ସେଇଟା ପ୍ରଚାର ପ୍ରସାର କରାଯାଇଛି। ଏ ବର୍ଷ ମହିମା ମେଳା ହେଉଛି 174ତମ ମହିମା ମାଘ ମେଳା। ଏଇ ମାଘ ମେଳା ଏ ବର୍ଷ ଚଳିତ ବର୍ଷ 7 ତାରିଖରୁ ଆରମ୍ଭ ହେବ ଆଉ 9 ତାରିଖରେ ସମସ୍ତ ରହିଛି। ଆମେ ତ କହିବୁ କୁଏଟ ରଖିବା ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18media.com। ଆମର ଫେସବୁକ୍ ପେଜ୍ @news18media, ଟ୍ୱିଟର ହ୍ୟାଣ୍ଡେଲ @news18media ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18media। ନମସ୍କାର।